ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ବୃଦ୍ଧ ଜଣକୁ। ବୟସ ତାଙ୍କର ଅପରାହ୍ନରେ ପହଞ୍ଚିଲାଣି, ହେଲେ ବଳ ପାଉନଥିବାରୁ ଥୁରୁ ଥୁରୁ ହୋଇ ବାଟ ଚାଲୁଛନ୍ତି। କିନ୍ତୁ ସରକାରୀ ସହାୟତା ମାଗିବାକୁ ଗଲେ ବାବୁମାନେ ପଚାରୁଛନ୍ତି ତୁମର ବୟସ କେତେ, ତେଣୁ ସେମାନଙ୍କୁ କ'ଣ ଉତ୍ତର ଦେବେ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦୁଝର ଜିଲ୍ଲାର ବାଁଶପାଳ ବ୍ଲକ କୁମୁଣ୍ଡି ପଞ୍ଚାୟତ ଉରୁମୁଙ୍ଗା ଗ୍ରାମ ମହୁଲଡିହି ସାହିର 76 ବର୍ଷୀୟ ବୃଦ୍ଧ ମଧୁ ମୁଣ୍ଡା, ଯାହାକି ମଧୁଙ୍କୁ ଏପର୍ଯ୍ୟନ୍ତ ଭତ୍ତା ମିଳୁନଥିବା ବେଳେ ରାସନ କାର୍ଡ଼ ମଧ୍ୟ ନଥିବାରୁ ସେ ପର ହାତ ଟେକାରେ ବଞ୍ଚିଛନ୍ତି। ଏମିତିକି ଓଳିଏ ଖାଇଲେ ଆର ଓଳିକୁ ଉପାସ ରହୁଛନ୍ତି। ତେବେ ମଧୁଙ୍କ କହିବା ଅନୁସାରେ ତାଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ ହୋଇଗଲାଣି, ହେଲେ ଭୋଟର କାର୍ଡ଼ରେ ତାଙ୍କ ଜନ୍ମ ମସିହା 1944 ବୋଲି ଉଲ୍ଲେଖ ରହିଛି। ସେପଟେ ଦେହରେ ତାଙ୍କର ବଳ ନଥିବାରୁ ସେ କାମଧନ୍ଦା ମଧ୍ୟ କରିପାରୁନାହାନ୍ତି, ତେଣୁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନଥିବାରୁ କାଠ ଖୁଣ୍ଟ ପୋତି ନଡ଼ା ଛପର କରି ରହୁଛନ୍ତି, ଏବଂ ଗାଁର ଲୋକମାନେ ଯିଏ ଯାହା ଦିଅନ୍ତି ସେତିକିରେ ସେ ପେଟ ପୁରାଇବାକୁ ବାଧ୍ୟ ହୁଅନ୍ତି। ତେବେ ସେ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅନେକ ଥର ଗୁହାରି କରିଛନ୍ତି। ହେଲେ କିଏ ପଚାରନ୍ତି ତୁମର ବୟସ କେତେ, ତ ଆଉ କିଏ କହନ୍ତି ଦେଖିବା ଏଇଥର କରିଦେବା। ସେହିପରି ରାସନ କାର୍ଡ଼ ମଧ୍ୟ ନଥିବାରୁ ସରକାରଙ୍କ ପକ୍ଷରୁ ମିଳୁଥିବା 5 କେଜି ଚାଉଳ ମଧ୍ୟ ସେ ପାଇପାରୁନାହାନ୍ତି, ତେଣୁ ଏଭଳି ସ୍ଥିତିରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ମଧୁମୁଣ୍ଡା ଦିନ କାଟୁଛନ୍ତି। ଅନ୍ୟପଟେ ଥିଲାବାଲା ଓ ପ୍ରଭାବଶାଳୀ ଲୋକମାନେ ଭତ୍ତା, ରାସନ କାର୍ଡ଼ ଓ ଆବାସ ପାଇବା ସହ ବିଭିନ୍ନ ସରକାରୀ ଯୋଜନାରୁ ଲାଭ ଉଠାଉଥିବା ବେଳେ ମଧୁଙ୍କ ପରି ଜଣେ ଗରିବ ବୃଦ୍ଧ ଏସବୁରୁ ବଞ୍ଚିତ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ମଧୁଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଅନୁରୋଧ କରାଯାଉଛି। କେତେ ବୟସ ହବଣି ମରିବାକୁ ବୟସ ହେଲାଣି, ଆଉ କ'ଣ ଇଏ ପଞ୍ଚାୟତରେ ଭତ୍ତା ଫତା ଦେଉନାହାନ୍ତି ତୁମକୁ? ତୁମେ ଦିନେ 500-700 ଟଙ୍କା ପାଇବା କଥା ଭତ୍ତା ମାସରେ, ତୁମକୁ ଦେଉନାହାନ୍ତି? ଆଉ ଘରେ କିଏ ଅଛି, ଛୁଆ ପିଲା? ଆଉ ତୁମର ଛୁଆ ପିଲା ବି ନାହିଁ? ଆଉ ତୁମ ସ୍ତ୍ରୀ କୁଆଡ଼େ ଗଲେ? ସେ ମରିଯାଇଛିନି? ଆଉ ଏମିତି ପଞ୍ଚାୟତରୁ ଆସିକି ଯେଉଁ ଦିଅନ୍ତି ଭତ୍ତା ଫତା ସରକାରୀ ଚାଉଳ କାର୍ଡ଼ ଫାର୍ଡ଼ ତୁମ ପାଇଁ କିଛି ନାହିଁ? କିଛି ନାହିଁ? ଆଉ କିଏ ଖାଇତେ ଦେଉଛି? ଆଉ ସେ ଭାଇ ଗୁଡ଼ା ଅଛନ୍ତି, ଭାଇ କେଉଁ? କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ।